जय श्री जगन्नाथ। ବର୍ଷା ଖାଇ ଖାଇ ଆପଣଙ୍କ ବାଡ଼ି ଘର ଏମିତି ନଟି ଜଙ୍ଗଲ ହେଇଗଲାଣି କି କେମିତି ସଫା ହେବ କିଛି ଜାଣିପାରୁନାହାନ୍ତି? ତ ପ୍ରଥମେ କ'ଣ କରନ୍ତୁ ନା, ଫୋନରେ କି ଟିଭିରେ ଏଲିନୋ ନ୍ୟୁଜ୍ ଦେଖିଦିଅନ୍ତୁ। ଏଲିନୋ ନ୍ୟୁଜ୍ ଦେଖୁ ଦେଖୁ ବର୍ଷା ଛାଡ଼ିଯିବ, ଆଉ ଖରା ଜୋରସେ ହେବାରୁ ନଟି ଫଟି ଶୁଖିଯିବ। ଯଦି ସେମିତି କିଛି ହେଉନାହିଁ, ଯଦି ଏଇ ଟ୍ରିକ୍ଟା ଭଲ ଲାଗିଲାନି, ତାହେଲେ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। କ'ଣ କରନ୍ତୁ ନା, ସେଇ ଲଟି ଜଙ୍ଗଲକୁ ସେମିତି ଛାଡ଼ି ଦିଅନ୍ତୁ। ସେ ଏମିତି ଘାସ ଫାସ ହେଇକି ବଢ଼ୁଥାଉ। ତାକୁ ଠିକ୍ 5-6 ମାସ ପରେ ଯେତେବେଳେ ବର୍ଷା ଦିନ ସରିବ, ଶୀତ ଦିନ ହେବ, ଶୀତ ଦିନ ପରେ ଖରା ଦିନ ହେବ, ସେ ଆପେ ଖରା ଦିନରେ ଶୁଖିକି ଟାଙ୍ଗିରା ଭୁଇଁ ହେଇଯିବ। ଯଦି ଏଇ ଟ୍ରିକ୍ଟା ବି ଆପଣଙ୍କୁ ଭଲ ଲାଗୁନି, ଏବେ ମୁଁ ଆପଣଙ୍କୁ ଗୋଟେ ଶସ୍ତା ସୁନ୍ଦର ଆଉ ଗୋଟେ ମଜବୁତ ଟାଣୁଆ ଉପାୟଟେ କହୁଛି। ଏଇଟା ନିଶ୍ଚିତ କାମ କରିବ। ତ କ'ଣ କରନ୍ତୁ ନା, ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ନିଜ ନିତ୍ୟକର୍ମ ସବୁ ସାରିକି ବେଲେ ପଖାଳ ଖାଇ ଦେଇକି ବାଡ଼ି ମୁଣ୍ଡକୁ ଆସନ୍ତୁ। ବାଡ଼ିରେ ବସିକି ଗୋଟେ ଛାଇ ମୂଳରେ ବସିକି 2-3 ଘଣ୍ଟା ଫୋନ୍ ଧରିକି ଓଡ଼ିଆର ଅଗସ୍ତ୍ୟ ଫିଲ୍ମ କିମ୍ବା ବାହୁବଳୀ ଫିଲ୍ମ କିମ୍ବା କୌଣସି ହଣାହଣି ଫିଲ୍ମ ମାନେ ଫାଇଟିଂ କି ବନ୍ଧୁ ମରାମରି ଫିଲ୍ମ ଦେଖିବେନି, କେବଳ ହଣାହଣି ଫିଲ୍ମ ଦେଖିବେ। ତ ଫିଲ୍ମ ଦେଖି ସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ କାତିକି ଦା ଆଣିବେନି, କାରଣ କାତିକି ଦା ଆଣିଲେ ଆପଣଙ୍କୁ ଟିକେ ମୂଲିଆ ଫିଲ୍ଟା ଆସିବ। ତ ଆପଣ ଗୋଟେ ଲମ୍ବା ଟିକେ ଖଣ୍ଡା ଭଳିଆ କାତିଟା ଆଣିବେ, ଆଉ ସେ କାତିଟାକୁ ଟିକେ ଦାଢ଼ କରିକି ଆଣିବେ, କାରଣ ଦାଢ଼ ନ କଲେ ସେଇଠି ଆପଣ ବସିକି ଦାଢ଼ କଲା ବେଳକୁ ଆପଣ ଯେଉଁ ଫିଲ୍ମର ମାହୋଲଟା ହେଇଥିବ, ଆପଣ ରକ୍ତ ଯେଉଁ ଗରମ ହେଇକି ଥିବ, ସେଇଟା ପୁଣି ଥଣ୍ଡା ହେଇଯିବ। ତ ମୋତେ ଆଉ ଦୋଷ ଦେବେନି ସେତେବେଳେ। ତ ସବୁ ରେଡ଼ି ହେଇଗଲା, କାତି ରେଡ଼ି, ଆପଣ ରେଡ଼ି, କାତି ଦାଢ଼ ରେଡ଼ି, ଆଉ ମଝିରେ ମଝିରେ ସେଇ ଫିଲ୍ମର ଗୀତ ଗୁଡ଼ାକୁ ଟିକେ ଗୁଣଗୁଣ ହେଉଥିବେ, ଟିକେ ସେଇ ସିନ୍ ଗୁଡ଼ା ସବୁ ମନେ ପକାଉଥିବେ। ତାପରେ ଟିକେ ଏମିତି ଚାଲୁଥିବେ, ଗୀତ ମନେ ପକାଉଥିବେ, ଚାଲୁଥିବେ, ଗୀତ ମନେ ପକାଉଥିବେ, ଚାଲୁଥିବେ। ତ ଏମିତିକି ଟିକେ ଦେହକୁ ନେବେ, ଯେତେ ଟିକେ ଏମିତି ଚାଲିଲେ ଦେହକୁ ଯିବ, ମାନେ ସିନ୍ଟା ସେତିକି ଦେହକୁ ଯିବ। ଦେଖ ମୋ ଦେହକୁ ଗଲା ଯେ ମୁଁ ଏମିତି ଚାଲିଲି ସିଆଡ଼େ ପଳେଇଲେ ଆଉ ଆସିଲି କି ନାହିଁ କେଜାଣି। ନାଇଁ ଆସିଲି। ଯେତେ ଦେହକୁ ନିଏ ପଛେ ଫିଲ୍ମଟାକୁ, ଯେତେ ଦେହକୁ ନିଏ ପଛେ, ସେଠି କାମଟା ମୋର ମନେ ଅଛି। ତ ଆମେ କାମ ଲାଗି ହିଁ ଏଇ ଭିଡ଼ିଓଟା କରୁଛେ, ଆଉ କାମକୁ ଭୁଲିଗଲେ ଭିଡ଼ିଓର କିଛି ମାନେ ରହିବନି। ତ ମୁଁ ମୋର ପୂର୍ବ ଜନ୍ମରେ ମୂଲିଆ ଥିଲି କି କ'ଣ, ମୋର ସେଇ ମୂଲିଆ ଗେଟକୁ ଆସିଲି ଘରେ। ହଁ, ପ୍ୟାଣ୍ଟକୁ ଟିକିଟାକି ଦେଲି, ପୋଛା ଭିଡ଼ିକି ମୋର ନିଜ ପୋଜିସନ୍କୁ ଆସିଲି ଘରେ। ହଁ, ତାପରେ ଚାଲିଲା। ତ ଇଆଡ଼େ ଫିଲ୍ମ କଥା ମନେ ପକାଉଥିବେ, ଇଆଡ଼େ ହାଣୁଥିବେ, ମନେ ପକାଉଥିବେ, ହାଣୁଥିବେ, ଦେଖିବେ ପୁରା ବାଡ଼ି ଘର 10 ମିନିଟ୍ରେ ସଫା। ହଁ, ଦେଖାଇ ଦେଉଛି ଆପଣଙ୍କୁ ବାଡ଼ିଟା କେମିତି ହେଇକି ଅଛି, ବାଡ଼ିର ପୂର୍ବ ଦୃଶ୍ୟ, ଆଉ ସଫାସଫି କଲା ପରେ କେମିତି ଦେଖାଯାଉଛି ତାକୁ ଆଉ ଗୋଟେ ଭିଡ଼ିଓରେ ଦେଖାଇଦେବେ। ଲାଗିଛି ତ ଭୂତ, ଖାଲି ଅଗସ୍ତ୍ୟ ବାହୁବଳୀ। ତ ଆପଣ ବି ଦେଖନ୍ତୁ, ଏଇ ଟ୍ରିକ୍ଟା କାମ କରନ୍ତୁ। ଆଉ ଟିକେ ହେଇଥିଲେ ଫୋନରେ ବାଜିଥାନ୍ତା। ତ ଏଇ ଟ୍ରିକ୍ଟା ଆପଣ ଦେଖନ୍ତୁ, ଟିକେ ପାଳନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ କାମରେ ଆସିବ। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ କୋଣରେ ଠିଆ ହେଇକି ଦେଖେଇବି, ସେଇ କୋଣରେ ଠିଆ ହେଇକି ଦେଖେଇବି, ଆଉ ସେଇ କୋଣରେ ଠିଆ ହେଇକି ଦେଖେଇବି। ଏବେ ଠିଆ ହେଲେ ଦେଖାଯିବନି, ତ 5 ମିନିଟ୍ ପରେ ମୁଁ ଦେଖେଇବି ସେଇଠି ଠିଆ ହେଇକି। ତ ଆପଣ ଯଦି କହିବେ ଏତେ ଝିନଝଟରେ କିଏ ବସିବ, ମୋର ଲୋକ ଲଗେଇକି କରିଦେବି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ ନାହିଁ। ଯଦି ନିଜେ କରିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ। ତ ଶେଷରେ ଗୋଟେ କଥା କହିବି, ଏହି ମାନେ ମଣିଷ ଯେଉଁ ବାହାରି କରିଛି, ଏହି ସବୁ ଜିନିଷ କାତି ଛୁରୀ ଫୁରି ଖଣ୍ଡା ସବୁ ଯେଉଁ ବାହାରି କରିଛି, ୟାକୁ ଆପଣ କିଛି ଭଲ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଭଲରେ ବି ସେଇ ଜିନିଷ ସବୁ ଆସିବ। କୌଣସି ରିଲ୍ସ କରିବା କି କୌଣସି କାହାକୁ ଦେଖେଇକି କାହାକୁ ଡରାଇବା, ସେଇ ଉଦ୍ଦେଶ୍ୟରେ ମୁଁ ନାହିଁ। ଆପଣ ବି ସେଇଭଳି କିଛି କରନ୍ତୁ ନାହିଁ। ଦେଖନ୍ତୁ ଏବେ ମୁଁ ଯେଉଁ ଦେଖାଉଥିଲି କେତେ ସଫା ହେଇଯାଇଛି ସବୁ। ତ ସବୁଥିର କିଛି ଭଲ କାମରେ ତାକୁ ଲଗାନ୍ତୁ, କୌଣସି
ଖରାପ କାମରେ ଲଗାନ୍ତୁ ନାହିଁ କି ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ କରିନାହିଁ। ତ ଯଦି ଭିଡ଼ିଓରେ କିଛି ଖରାପ ଲାଗିଛି ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟିରେ କିଛି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଯଦି ଖରାପ ଲାଗୁଛି ଟିକେ କମେଣ୍ଟରେ ବି ଜଣାନ୍ତୁ। ମୁଁ ମୋ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ଭିଡ଼ିଓଟା ସେତିକି ଦେଖିକି ଯାଇ କାମରେ ଲଗାନ୍ତୁ।